ମର୍ମନ୍ତୁଦ ଡଙ୍ଗା ବୁଡ଼ି ଘଟଣାରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଏହି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୋଲାରସିଂ ଗ୍ରାମ ପଞ୍ଚାୟତ ତାନସିଂ ଗ୍ରାମର ଘଟଣା। ଗତକାଲି ଜଲାପୁର ଜଳଭଣ୍ଡାରରେ ସନ୍ଧ୍ୟା ସମୟରେ କୁଣିଆ ଯାଇ ଫେରୁଥିବା ସମୟରେ ତାନସିଂ ଗ୍ରାମର 5 ଜଣ ଜଲାପୁର ଜଳଭଣ୍ଡାର ମଧ୍ୟରେ ବୁଡ଼ି ଯାଇଥିଲେ। ଗତକାଲି ଭାସମାନ ଅବସ୍ଥାରେ ଜଣେ 50 ବର୍ଷୀୟ ମହିଳାଙ୍କୁ ଉଦ୍ଧାର ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଆହୁରି 4 ଜଣ ନିଖୋଜ ରହିଥିଲେ। ଆଜି ସକାଳୁ ଶୀତ କାକରକୁ ଭୟ ନ କରି ନନ୍ଦପୁର ଅଗ୍ନିଶମ ବିଭାଗ ଓ କୋରାପୁଟ ଓଡ୍ରାଫ ଟିମ୍ର ଯୁଦ୍ଧକାଳୀନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରାୟ 8 ଘଣ୍ଟା ଧରି ଏହି ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ ଶେଷରେ 4 ନିଖୋଜ ଶବକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ଓଡ୍ରାଫ ଓ ଅଗ୍ନିଶମ ବିଭାଗ। ସେପଟେ ଏହି ଘଟଣା ନେଇ ପାଡ଼ୁଆ ଆଇଆଇସି ଅଶୋକ କୁମାର ବିଶୋଇ, ଏସଡିପିଓ ସଞ୍ଜୟ କୁମାର ମହାପାତ୍ର, ତହସିଲଦାର ଅନାଦି ଚରଣ ସାହୁ ସମେତ ନିଜେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ନଦୀ ମୁହାଣରେ ଡେରା ପକାଇଛନ୍ତି। ଆଜି ସକାଳୁ ପର୍ଯ୍ୟନ୍ତ ଶବ ଉଦ୍ଧାର ପର୍ଯ୍ୟନ୍ତ ସେମାନେ ଡେରା ପକାଇ ରହିଥିବା ସହିତ ଏହି ଘଟଣା ନେଇ ସେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତତ୍ସହ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ଅସୀମ ଶକ୍ତି ଦେବା ପାଇଁ ମଧ୍ୟ ସେ ସମବେଦନା ଜଣାଇଛନ୍ତି। ତେବେ ଏହି ଯେଉଁ ଦୁଃଖଦ ଘଟଣା ଘଟିଛି, ବର୍ଷର ଶେଷ କେଇଟା ମୁହୂର୍ତ୍ତ ଦିନ ରହିଥିବା ବେଳେ ଏହି ଅଞ୍ଚଳର ସବୁଠୁ ବଡ଼ ଦୁଃଖଦ ଘଟଣା ନେଇ ବିଧାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବିଧାୟକ ପ୍ରୀତମ କୁମାର ପାଢ଼ୀ ନିଜେ ମୁହାଣ ନିକଟରେ ଏହି ଘଟଣା ସମ୍ପର୍କରେ ସେ ସ୍ଥିତି ଅନୁଧ୍ୟାନ ନେଇ ବସି ରହିଛନ୍ତି, ଜଗି ରହିଛନ୍ତି। ତେବେ ଦେଖନ୍ତୁ ଏ ଦୃଶ୍ୟ, ହଜାର ହଜାର ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ଯେଉଁଭଳି ଭାବରେ ଦୁଃଖ ଓ ଆକୁତି ମିନତିରେ ସେ କୂଳରେ ବସି ରହିଛନ୍ତି। କେତେବେଳେ 4 ନିଖୋଜ ଶବ ଉଦ୍ଧାର ହେବ। बाहर जाता है लागिना है।